ସବୁ କିଛି ଧଡ଼ରା ହେଇଯାଇଛି। ଆଉ ତୁ ଏତେ ଚୋଦେଇ ହଉଛୁ କ'ଣ? ମତେ କହିବା ପୂର୍ବରୁ 100 ଥର ଭାବିବୁ, ହେଲା? ମରିବି, ସିଧା ମାରିଦେବି। କ'ଣ କହୁଛୁ ମୋତେ? ମୋ ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଛି। ଯୌବନ ଚିରସ୍ଥାୟୀ ନୁହଁ। ଆଜି ମୋର ଧୁଡ଼ୁଧୁଡ଼ୁ ହେଇଛି, କାଲି ତୋର ବି ଧୁଡ଼ୁଧୁଡ଼ୁ ହବ। ଏଇ ଧୁଡ଼ୁଧୁଡ଼ି ପାଖରେ ତୋ ରାଣ୍ଡି ଘଇତାମାନେ ଚିତା କଟେଇ ଯାଇଛନ୍ତି। ଏଇ ଧୁଡ଼ୁଧୁଡ଼ୁକୁ ତୁ ଫଲୋ କରି ଆଜି ପେଟ ପ୍ରତିପୋଷଣ କରୁଛୁ। ଭୁଲି ଯାନା, ତୋ ମନ କହିବ ତୁ କ'ଣ କରୁଛୁ କ'ଣ ନାହିଁ। ତେଣୁ ବେଳ ଥାଉ ଥାଉ ସୁଧୁରି ଯା। ମୁଁ ତୋର ଶତ୍ରୁ ନୁହଁ କି ତୁ ମୋର ଶତ୍ରୁ ନୁହଁ। ମୁଁ ତୋର କୋଟିଏ ଟଙ୍କା ଖାଇଦେନି କି ତୁ ମୋର କୋଟିଏ ଟଙ୍କା ଖାଇଦେନୁ କି ମୁଁ ତୋ ପେଟରେ ନାତ ମାରୁନି। ତୋର ସେମିତି କିଛି କ୍ୱାଲିଟି ନାହିଁ। ରାଣୀପଣ୍ଡା ତୋତେ ଜଲସ୍ ଫିଲ୍ କରିବ। ତୁ ସେ ଲେବୁଲର ନୁହଁ। ତୁ ରାଣୀପଣ୍ଡା ଲେବୁଲର ଏପର୍ଯ୍ୟନ୍ତ ହେଇନୁ। ହେବା ପାଇଁ ନା ତୋତେ 22 ବର୍ଷ କି 25 ବର୍ଷ ଲାଗିଯିବ। ଲୋକମାନଙ୍କର ତୀରଟା ବୋଧେ ଠିକ୍ ଜାଗାରେ ବାଜିଛି, ଯୋଉଥିପାଇଁ କି ବହୁତ କଷ୍ଟ ହଉଛି। ଠିକ୍ ଅଛି, କଷ୍ଟ ହଉ, ଯାଏ ଆସେ କିଛି ନାହିଁ। ଯେତେବେଳେ ଲୋକମାନେ ସାରା ଓଡ଼ିଶା ଜାଣିଛି ଟୋକାଙ୍କ ମଝିରେ ପଶିକି କାନ କାମୁଡୁଥିଲା, ସେତେବେଳେ ମିଠା ଲାଗୁଥିଲା। ଆଉ ସେତେବେଳେ ଅଣ୍ଡିରେ ନଥିଲା ସେ, ସେତେବେଳେ କ'ଣ ଥିଲା? ମାଇ। ଆଉ ଏବେ ଅଣ୍ଡିରା। କାହାକୁ କ'ଣ କହୁଛନ୍ତି ତ, ମାନେ ବ୍ରେନ୍ ବୋଧେ କାମ କରୁନି, I think. ମୁଁ ଭାବୁଛି ମତେ କହିବା ପୂର୍ବରୁ, ମୋ ସାଙ୍ଗରେ ଲାଗିବା ପୂର୍ବରୁ 50 ଥର ୱାର୍ଣ୍ଣିଂ ଦେଇ ଦଉଛି, ଭାବି ଚିନ୍ତି ଲାଗ। ଲଢ଼େଇ କରିବାକୁ ମୋ ସାଙ୍ଗରେ ତୋର ଭାରି ଇଚ୍ଛା ନାହିଁ? ତୋ ଦେହରେ କାହିଁ ବାଜିଗଲା? ଯଦି ଏତେ ଲଢ଼େଇ କରିବାକୁ ଇଚ୍ଛା, ଗୋଟେ କାମ କର, ତୋ ରାଣ୍ଡି ଘଇତାମାନଙ୍କୁ କହିବୁ 1000 ଖଣ୍ଡେ ମାଇକିନା ଦେବେ। ସିଧା ତାଙ୍କୁ ଆଣିବୁ, ମାଇକିନାମାନଙ୍କୁ ଆଣିବୁ, ସେ ରାଣ୍ଡି ଘଇତାମାନଙ୍କୁ ଆଣିବୁ, ମୋ ଘର ପାଖକୁ ଆସିବୁ। ତୋ ରାଣ୍ଡି ଘଇତାମାନଙ୍କୁ ମାଇକିନା ଅଭାବ ନାହିଁ। ସେମାନେ କେଉଁଠି କ'ଣ ହେଲେ ମାଇକିନା ମାନଙ୍କୁ ନେଇକିରି ପାଲା କରନ୍ତି। ନେଇକିରି ଆ, ଏଇଠି ଆମେ ଲଢ଼େଇ କରିବା। ନାଇଁ, ତୋ ଘର ଆଡ୍ରେସ୍ ଦଉନୁ, ମୁଁ ଯିବି ତୋ ଘରଠେ। ଲଢ଼େଇ କେମିତି ହୁଏ ଜାଣିବୁ। ମୋ ଘରକୁ ଆସିବା ଜରୁରତ ନାହିଁ, ମୁଁ ସିଧା ଘର ଭିତରେ ଖେଳ କରିଦେଇକି ଆସିବି। ଆଉ ଗୋଟେ କଥା ମନେ ରଖ, ତୁ ଯାହା କର, ତୁ କ'ଣ କରୁଛୁ, ଗାଣ୍ଡି ମରଉଛୁ, କୋଉଠି ହାଣ୍ଡି ଫୁଟଉଛୁ, କୋଉଠି କାହା କତିରୁ ଆଣୁଛୁ, କାହା ବିଷୟରେ କ'ଣ କହୁଛୁ, ମତେ ଫରକ ପଡ଼େନି କି ଯାଏ ଆସେ ନାହିଁ। କିନ୍ତୁ ମୋ ସହିତ ଲାଗି ଲାଗିଲେ ମୋ ସହିତ ପାରିବୁନୁ ରେ। ମୋ ସହିତ ଲାଗିନା ବେ। ଲାଗିବାର ଅଛି, ଚ୍ୟାଲେଞ୍ଜ କରୁଛି, ଓପନ ଚ୍ୟାଲେଞ୍ଜ। ମଇଦାନ ଉପରକୁ ଆ, ଲାଗ ମୋ ସହିତ, ମୁଁ ଦେଖିବି କେତେ ଗାଣ୍ଡିରେ ପାଣି ଅଛି। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀପଣ୍ଡା। ରାଣୀପଣ୍ଡା ସବୁବେଳେ ଅଣ୍ଡିରା ଘୋଡ଼ା, ଅଣ୍ଡିରା ହାତୀମାନଙ୍କ ସହ ଲଢ଼େଇ କରିବାକୁ ପସନ୍ଦ କରେ, ମାଇମାନଙ୍କ ସାଙ୍ଗରେ ନୁହଁ। ଆରେ ମୁଁ ତ ଅଣ୍ଡିରା ଘୋଡ଼ା, ଅଣ୍ଡିରା ହାତୀମାନଙ୍କୁ ଟାର୍ଗେଟ୍ କରି ଶୋଧିଲି, ରାଧାକୁ କାହିଁ ବାଧିଲା? ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି? ତାହେଲେ ମୋ ତୀରଟା ଠିକ୍ ଜାଗାରେ ବାଜିଛି। ହେଁ, ଶୁଣୁ ମା ରାଧା, ତୋ ଭଳିଆ ନା କେତେ ରାଧା ରାଣୀପଣ୍ଡାର ପାଦ ଧୂଳି ନେଇ ମୁଣ୍ଡରେ ମାରନ୍ତି। କାହିଁ ଜାଣିଛୁ? ସେମାନେ ରାଣୀପଣ୍ଡାକୁ ସମ୍ମାନ କରନ୍ତି। ତୁ ତ ସେ ଶିକ୍ଷା ଦୀକ୍ଷା ଗ୍ରହଣ କରିନୁ ନା, ସମ୍ମାନର ମୂଲ୍ୟ ବୁଝିବୁ କେମିତି? କାମୁଡ଼ା ଘୋଡ଼ା, ପାଗଳ ହାତୀମାନଙ୍କ ସହ ମିଶି ପରବୁଦ୍ଧିରେ ପଡ଼ି ମୋ ନାଁକୁ ଖରାପ କରିବୁ, ନିଜେ ବର୍ବାଦ ହବୁ। ସମୟ ଆସିଲେ ଜାଣିପାରିବୁ, ବ୍ୟସ୍ତ ହନା। ଆଉ ହଁ, ଯେଉଁ ଅଣ୍ଡିରା ଘୋଡ଼ା, ଅଣ୍ଡିରା ହାତୀମାନଙ୍କୁ ମୁଁ ଶୋଧିଥିଲି, ସେମାନେ ଠିକ୍ ଜାଣିଛନ୍ତି ଯେ ରାଣୀପଣ୍ଡା ଆମକୁ ହିଁ ଶୋଧୁଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ମାଇକୁ ଲଗେଇଦେଲେ ରାଣୀପଣ୍ଡା ପଛରେ।